ରଘୁନାଥଙ୍କ ମିଠା ହେଲେଣି ଅଜା ତା ଅଜାଙ୍କ ଅଜା ଶ୍ରଦ୍ଧାଳୁ କେତେ ଆସୁଛନ୍ତି ମନ୍ଦିରରେ କିଛି ଅଦ୍ଭୁତ ଅନୁଭୂତି ଆପଣ କିଛି କହିବେ ଏ ଆଖପାଖରେ ଆଉ ରାମ ମନ୍ଦିର ଅଛି ନା ଏଇଠି ଗୋଟିଏ ଆସିଥିଲେ ପୁରୀରୁ ଆଉ ଆମ ଘର ଏଇଠି ପଦନି ମୂର୍ତ୍ତି କେବେଠୁ ସ୍ଥାପନ କରାଯାଏ ରାମ ଜନ୍ମ ଠାରୁ ଆଉ ରାବଣ ମରଣ ପର୍ଯ୍ୟନ୍ତ ମନ୍ଦିରର ଅନୁଭୂତି ବହୁତ କିଛି ଅଛି ଯେ ଏ ଜାଗାଟା ହଉଛି ପଦନି ଆଉ ଆପଣଙ୍କ ପରିଚୟଟି ଟିକେ ଦେବେ ମୁଁ ନନା ନୁହେଁ ମୁଁ ବିଶ୍ୱାଳ ବାବାଜୀ ଜଣେ ଆଜ୍ଞା ଆଜ୍ଞା ମୁଁ ହେଉଛି ରାମଚନ୍ଦ୍ର ବିଶ୍ୱାଳ ଚାଲନ୍ତୁ ଆଜି ବୁଲିଯିବା ରଘୁନାଥ ଜୀଉ ମନ୍ଦିର ପଦନୀକୁ ଯେଉଁଠାରେ 200 ବର୍ଷ ତଳର ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି ଚାଲନ୍ତୁ ଆଜି ସେଠାକୁ ବୁଲିଯିବା ଏବଂ ସେଠାକାର କିଛି ଲୋକଙ୍କ ସହିତ କିଛି ଆଲୋଚନା କରିବା ଆମେ ବର୍ତ୍ତମାନ ବାହାରି ଆସିଛୁ ରଘୁନାଥ ଜୀଉ ମନ୍ଦିର ଅଭିମୁଖେ ଭାଇଙ୍କର ମୋର ବାଇକ୍ରେ ଆସୁଛୁ ନାଳବନ୍ଧରେ ଗାଡ଼ି ଧୀରେ ଧୀରେ ଚଲାଇ ଯାଉଛନ୍ତି ଭାଇ ମୋ କ୍ୟାମେରା ଅଛି ପାଖାପାଖି ଆଉ କମ୍ ବାଟ ରହିଲା ଏଇଠୁ ମନ୍ଦିରର ଦୂରତା ଫାଇନାଲ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଦେଖନ୍ତୁ ଖୁବ୍ ସୁନ୍ଦର ଲାଗୁଛି ଗେଟ୍ର ଏ ଦୃଶ୍ୟ ବହୁତ ସୁନ୍ଦର ଭାବରେ ଆର୍ଟିଷ୍ଟ ଆର୍ଟ କରିଛନ୍ତି ମନ୍ଦିରର ପରିବେଶ ଟିକେ ଆପଣଙ୍କୁ ମଧ୍ୟ ଦେଖାଇବା ପ୍ରଥମେ ମନ୍ଦିରର ପାଚେରୀଟି ଦେଖାଉଛି ଦେଖନ୍ତୁ ବର୍ତ୍ତମାନ ଏଇଟା ନୂଆ କରି ପାଚେରୀ ଗେଟ୍ ସବୁ ବନାଯାଇଛି ଖୁବ୍ ସୁନ୍ଦର ଲାଗୁଛି ଏଇଟା କଲର୍ ହେଲା ପରେ ମଧ୍ୟ ଆହୁରି ସୁନ୍ଦର ଲାଗିବ କଲର୍ ହେଲା ପରେ ମଧ୍ୟ ମୁଁ ଆପଣଙ୍କୁ ବ୍ଲଗିଂ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବି ଆପଣଙ୍କୁ ମନ୍ଦିରର ପରିବେଶ ସବୁ ଦେଖାଉଛି ଦେଖନ୍ତୁ ଖୁବ୍ ସୁନ୍ଦର ଲାଗୁଛି ମନ୍ଦିରର ପରିବେଶ ମନ୍ଦିରର ପରିବେଶ ଦେଖି ସାରିଲା ପରେ ଏଠିକାର ଲୋକଙ୍କ ସହିତ କିଛି ଆଲୋଚନା କରିବା ଦେଖନ୍ତୁ ୟେଲୋ କଲର୍ ଦେଖାହେଉଛି ଏଇଟା ହେଉଛି ରଘୁନାଥ ଜୀଉଙ୍କ ମନ୍ଦିର ଯେଉଁଠାରେ 200 ବର୍ଷ ତଳର ମୂର୍ତ୍ତି ଏହି ମନ୍ଦିର ଭିତରେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ନିହାତି ଭାବରେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ଚାଲନ୍ତୁ ଏଥର ଯିବା ଏଠାରେ ଜଣେ ବାବାଜୀ ଅଛନ୍ତି ବାବାଜୀଙ୍କ ସହିତ କିଛି ଆଲୋଚନା କରିବା ନନା ଆପଣଙ୍କ ପରିଚୟଟି ଟିକେ ଦେବେ ମୁଁ ନନା ନୁହେଁ ମୁଁ ବିଶ୍ୱାଳ ବାବାଜୀ ଜଣେ ଆଜ୍ଞା ଆଜ୍ଞା ମୁଁ ହେଉଛି ରାମଚନ୍ଦ୍ର ବିଶ୍ୱାଳ ଆଜ୍ଞା ଆଉ ଆମ ଘର ଏଇଠି ପଦନି ଆଜ୍ଞା ଆଉ ଏଇ ରଘୁନାଥଙ୍କ ପାଖରେ ଆମେ ଆସି ବସା ଉଠା କରୁ ରଘୁନାଥ ଅଛନ୍ତି ଏଇଠି ଆସି ଠାକୁର ଏଠି ମୂର୍ତ୍ତି କେବେଠୁ ସ୍ଥାପନ ଏ କରାଯାଇଛି ମୂର୍ତ୍ତି ପ୍ରାୟ ଆମ ଅଜା ଅମଳରୁ ଇଏ ତିଆରି ହେଲେଣି ଅଜା ତା ଅଜାଙ୍କ ଅଜା ଅମଳରୁ ହେଲାଣି କିନ୍ତୁ ଆମେ ଜାଣିନୁ ଆମେ ଅଜାଙ୍କଠୁ ଶୁଣିଲୁ ଯେ ଏ ମୂର୍ତ୍ତି ବହୁତ ଦିନର ତିଆରି ହେଲେଣି କିନ୍ତୁ ଇଏ ରାମ ମନ୍ଦିର ରାମ ଲକ୍ଷ୍ମଣ ସୀତା 3 ମୂର୍ତ୍ତି ଆଉ ଇଏ ଆସିଥିଲେ ପୁରୀରୁ ଇଏ ପୁରୀରୁ ଜଣେ ଆମର ଏଇଠି ଗୌରସଙ୍ଗ ନାୟକ ତାଙ୍କ ବାପା ଯିଏ ହୁଅନ୍ତି ମାଧବାନନ୍ଦ ନାୟକ ତାଙ୍କ ବାପା ଯାଇଥିଲେ ପୁରୀରୁ ସେ କ'ଣ କଲେ ନା ତାଙ୍କର ପୁରୀରେ ଜାଗା ଅଛି ସେ ସେଇ ଜାଗାରେ ରହୁଥିଲେ ପୁରୀରୁ ସେ ଯେତେବେଳେ ଫେରିଲେ ଫେରିବା ବେଳକୁ ତାଙ୍କୁ ଜଣେ ବ୍ରାହ୍ମଣ ତାଙ୍କ ହାବୁଡ଼େ ପଡ଼ିଲା ଏମିତି ପଡ଼ିଲା ସେ ସେଠୁ ପଚାରିଲେ ତୁମେ କୁଆଡ଼େ ଯିବ ନା ମୁଁ ଯିବି ଏମିତି ଆମ ଘର ହେଉଛି ଆପିଲା 4 ମୌଜ ଆଉ ମୁଁ ଯିବି 4 ମୌଜ ନା ଯଦି ଯିବାକୁ ଚାହୁଁଛନ୍ତି ଚାଲ ମୁଁ ଟିକେ ତୁମ ସାଙ୍ଗରେ ଯିବି
ସେ ସାଙ୍ଗ ହେଇକିରି 2 ଜଣ, ସେ ବ୍ରାହ୍ମଣ ଜଣେ ଆଉ ଇଏ ବାବୁ ମାଧବାନନ୍ଦ ବାବୁ ଇଏ ଆସିଲେ। ଆସିକିରି କ'ଣ କଲେ ନା ଅଧ ବାଟରେ ସେ ବ୍ରାହ୍ମଣ ଜଣକ କହିଲେ ଯେ ମୋତେ ଝାଡ଼ା ମାଡ଼ିଲାଣି, ଆଉ ଗୋଟେ ବ୍ୟାଗ୍ ସେ ଧରିଥିଲେ ହାତରେ। ସେ ବ୍ୟାଗ୍ଟି ସେ କ'ଣ କଲେ ନା ଦେଇଦେଲେ, କହିଲେ ଆକୁ ଟିକେ ତୁମେ ବରଛ ମୂଳେ ବସିକିରି ରଖିଥା, ମୁଁ ଟିକେ ଝାଡ଼ା ହେଉଛି, ଝାଡ଼ା ଆସିଲା ପରେ ସାଙ୍ଗ ହେଇକିରି ଯିବା। ଯେମିତି ବ୍ୟାଗ୍ଟି ଦେଇଗଲେ, ଇଏ କହିଲେ ଯିଏ ତ ବ୍ରାହ୍ମଣ ଜଣେ ଆଇଥିଲେ କ'ଣ ବ୍ୟାଗ୍ରେ ମୋ କତିରେ ଥୋଇ ଦେଇକିରି ଗଲେ, କହିଲେ ମୁଁ ଝାଡ଼ା ଯାଉଛି ବୋଲି। ତେଣୁ ଝାଡ଼ା ଯାଇକିରି ଏପର୍ଯ୍ୟନ୍ତ ଆଉ ବହୁରୁ ଡେରି ହେଲା ଆସିଲେନି। ଏମିତି ନ ଆସିଲେ ଇଏ କ'ଣ କଲେ ନା କହିଲେ କ'ଣ କାହିଁ ଆସିଲେନି, କ'ଣ କଲେ, ଏମିତି ବହୁତ ସମୟ ଅପେକ୍ଷା କରିକିରି ସେ ଯଦି ନ ଆସିଲେ ଇଏ କ'ଣ କଲେ ନା ସିଧା ସେ ବ୍ୟାଗ୍ଟି ଖୋଲିଲେ। ଖୋଲିକିରି ଦେଖିଲେ, କ'ଣ କଲେ, ଦେଖିଲେ ଯେ ତା ଭିତରେ 3 ମୂର୍ତ୍ତି ଠାକୁର ଅଛନ୍ତି, ରାମ ଲକ୍ଷ୍ମଣ ସୀତା 3 ମୂର୍ତ୍ତି ଅଛନ୍ତି। ସେ ତାଙ୍କୁ କ'ଣ କଲେ ନା ନେଇକିରି ଆସିଲେ। ଯେମିତି କ'ଣ କଲେ, ସେ ତାଙ୍କ ଘର ପାଖରେ ନେଇ ରଖିଲେ। ତାଙ୍କ ଘର ହେଉଛି ହାଜିପୁର। ସେ ଘର ପାଖରେ ରଖିଲେ। ଘର ପାଖରେ ଯେମିତି ରଖିଲେ, ଏ ଠାକୁର କ'ଣ କଲେ 2-3 ଦିନ ରଖିଲା ପରେ ଠାକୁର ଆଉ ତାଙ୍କୁ ବସା ଉଠା କରିଦେଲେନି। କହିଲେ ତୁ ମୋତେ ଆଣିଥିଲୁ କ'ଣ ଏମିତି ଗାଁ ଭିତରେ ରଖିବୁ ନା, ନାଇଁ ମୋତେ ନେଇଯିବୁ ଗୋଟେ ନିକାଞ୍ଚନ ଜାଗାରେ ରଖିବୁ। ସେ ବାବୁ ବର୍ଷ ବାବୁଙ୍କ ବାପା ବଡ଼ ଲୋକ, ତାଙ୍କର ଜମିବାଡ଼ି ଥିଲା ସବୁ ବହୁତ। ସେ କ'ଣ କଲେ ଏଇଠି ଆଣିକିରି ଠାକୁରଙ୍କୁ ସ୍ଥାପନା କରିକିରି ରଖିଲେ। ତାଙ୍କ ଜମିବାଡ଼ି ସବୁ ଖଞ୍ଜା କରିଦେଲେ ଏବଂ ତାଙ୍କର ସବୁ କେଉଟ ବ୍ରାହ୍ମଣ ଆଉ ତନ୍ତୀ ସବୁ ବିଭିନ୍ନ ଲୋକ ନେଲେ। ଆମର ଏଇଠି ଗାଁ ନଥିଲା, ଏ ଗାଁ ପଦନୀ ନଥିଲା, ଆମେ ଥିଲୁ ସେରପୁରେ ଆମ ଅଜା ମାନଙ୍କୁ ଡାକିକି ଆଣିଲେ। କହିଲେ ତୁମେ ଚାଲ, ତୁମେ ଠାକୁରଙ୍କର ପ୍ରଜା ହେବ, ଏଇ ଗାଁରେ ରହିବ, ଆଉ ତୁମକୁ ଜମିବାଡ଼ି ଦିଆଯିବ, କେତେ ଜାଗା ଦିଆଯିବ, ତୁମେ ଏଇଠି ରହିବ। ଆମ ଅଜା ହାରିକା ଆସି ରହିଲେ ଏଇଠି, ଘର ବାଡ଼ି କରିକି ରହିଲେ। ଆଉ କ'ଣ ରହିଲେ, ସେଇଦିନ ତ ରଘୁନାଥଙ୍କ ନାଁ ଅଛି, ରଘୁନାଥଙ୍କ ପାଖରେ ପୂଜା ହେଉଛି ଏବଂ ରାମନବମୀ ରଘୁନାଥଙ୍କର ବଡ଼ ପର୍ବ। ରାମନବମୀ ତାଙ୍କ ଜନ୍ମଦିନ, ସେଦିନ ରାମନବମୀ ପାଳନ କରାହୁଏ ଏବଂ ରାମନବମୀ ପାଳନ କରିବା ସଙ୍ଗେ ସଙ୍ଗେ ଏଠି ରାମନୀଳା ଯାତ୍ରା ହୁଏ। 7 ଦିନ ଯାତ୍ରା ହୁଏ, ରାମ ଜନ୍ମଠାରୁ ଆଉ ରାବଣ ମରଣ ପର୍ଯ୍ୟନ୍ତ ଯାତ୍ରା ହୁଏ। ଯାତ୍ରା ଏଇ ଆମର ଆଖପାଖ ଲୋକମାନେ କରୁଥିଲେ। ଏବେ ଆଉ ଯେଉଁମାନେ ଯାତ୍ରା କରୁଥିଲେ ସେମାନେ ଗଲେଣି, ମରିଗଲେଣି। ଆଉ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ଅନ୍ୟ ଜାଗାରୁ ଯାତ୍ରା ପାର୍ଟି ଆଉଛି, ଆଉ ସେ ତାଙ୍କର କ'ଣ କରୁଛନ୍ତି ନା 80,000 70,000 ଏମିତି ଟଙ୍କା ନେଇକିରି ଯାତ୍ରା କରିକିରି ଯାଉଛନ୍ତି। ମନ୍ଦିରର କିଛି ଅଦ୍ଭୁତ ଅନୁଭୂତି ଆପଣ କିଛି କହିବେ? ମନ୍ଦିରର ଅନୁଭୂତି ବହୁତ କିଛି ଅଛି ଯେ ସେ ଠାକୁରଙ୍କର ଆଶୀର୍ବାଦ ହେଲେ ହେବ। ଆମେ ଆଉ କ'ଣ କହିବୁ ସେ କଥା। ଯେଉଁମାନେ ବହୁତ ଲୋକ ଆସିକିରି ବି ଏଠି ଭଲ ହେଇକି ଯାଉଛନ୍ତି। ଶ୍ରଦ୍ଧାଳୁ କେତେ ଆସୁଛନ୍ତି? ଏ ବହୁତ ରାମନବମୀ ବେଳକୁ ବହୁତ ଆସନ୍ତି, ଅନ୍ୟ ସମୟରେ ନାହିଁ। ଆଖପାଖରେ ଆଉ ରାମ ମନ୍ଦିର ଅଛି ନା ଏଇଠି ଗୋଟିଏ? ଏବେ ଗୋଟେ ନୂଆ ହେଇଛି ଚମ୍ପାହାଟରେ, ସେ ତାକୁ ରାମ ମନ୍ଦିର ନୂଆ କରାଯାଇଛି, କିନ୍ତୁ ଆଗରୁ ଏ ମନ୍ଦିର ଥିଲା ଆମର। ଆଉ ଏବେ ନୂଆ ସ୍ଥାପନ ହେଇଯାଇଛି ମୋଦି ସରକାରଙ୍କ ଅମଳରେ। ସେ କ'ଣ କରିଛନ୍ତି ନା ରାମ ମନ୍ଦିର ଗୋଟେ ତିଆରି କରିକିରି ନୂଆ ମୂର୍ତ୍ତି ଆଣିକିରି ଏଠୁ ଆଜ୍ଞାମାଳ ନେଲେ, ଏଠି ତାଙ୍କର ମନ୍ଦିର ତିଆରି ହେଲା, ସେଠୁ ମୂର୍ତ୍ତି ରଖିକି ପୂଜା କରାହେଉଛି। ଆପଣଙ୍କ ଗାଁ ନାଁଟା କହିବେ? ଆମ ଗାଁର ନାଁଟା ଟିକେ କହିବେ? ଏ ଜାଗାଟା ହେଉଛି ପଦନୀ ଆଉ ରଘୁନାଥଙ୍କ ପୀଠ। ଆଉ ଆପଣଙ୍କ ଗାଁଟା ବି ସେଇ ପଦନୀ। ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା, ତେଣୁ ଆପଣଙ୍କୁ ଧନ୍ୟବାଦ। ଆମେ ଆପଣଙ୍କୁ 200 ବର୍ଷ ତଳର ରଘୁନାଥଜୀଉଙ୍କ ମୂର୍ତ୍ତିଠୁ ଦେଖାଇ ପାରିନଥିଲୁ, ସେଥିପାଇଁ ଦୁଃଖିତ। କାରଣ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେ ଟାଇମ୍ରେ ପୂଜକ ମହାଶୟ ନଥିଲେ, ମନ୍ଦିର ପହଡ଼ ପଡ଼ିଥିଲା। ଆମେ ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।